ପଟ୍ଟନାଥ ୱେଲକମ୍ ଏଗନ୍ ଟୁ ଓଡ଼ିଶା ଶିକ୍ଷାର୍ଥୀ ତ ପିଲାମାନେ ତୁମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି କ'ଣ ସେ ସୂଚନା ଯେ କାଲିଠାରୁ ତୁମର ଖରା ଛୁଟି ଠିକ୍ ଅଛି ମେ ମାସରେ ଯେଉଁ ଖରା ଛୁଟି ପଡ଼ିବାକୁ ଯାଉଥିଲା ତାହା କାଲିଠାରୁ ତୁମର ଖରା ଛୁଟି ପଡ଼ୁଛି ଯେମିତିକି ତୁମେ ଜାଣିଥିଲ ତୁମର 19 ତାରିଖ ଆଉ 20 ତାରିଖ ଦୁଇ ଦିନ ଛୁଟି ଘୋଷଣା କରାଯାଇଥିଲା ସରକାରଙ୍କ ଦ୍ୱାରା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି କିନ୍ତୁ ତାର ଡେଟ୍ଟି ଏକ୍ସଟେଣ୍ଡ ହୋଇ କ'ଣ ହୋଇଗଲା ନା 21 ତାରିଖ ପରଠୁ 21 ତାରିଖରୁ ଛୁଟି ତୁମର ଘୋଷଣା କରାଗଲା ଯାହାକି ମେରେ ଯେଉଁ ଛୁଟି ପଡ଼ିବାର ଥିଲା ତା ଏପ୍ରିଲ 21ରୁ ଛୁଟି ତ ଏନେଇ କ'ଣ ସୂଚନା ରହିଛି ସମର ଭେକେସନ୍ସ ପ୍ରିପଣ୍ଡ ମାନେ ପୂର୍ବରୁ ଘୋଷିତ ଯେଉଁଟା ପରେ ହେବାର ଥିଲା ତା ପୂର୍ବରୁ ହେଲା ଇନ୍ ଭ୍ୟୁ ଅଫ୍ ପ୍ରିଭେଲିଂ ହିଟ୍ ୱେଭ୍ କଣ୍ଡିସନ୍ ଅତ୍ୟଧିକ ଯେଉଁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି HCM ନବୀନ ଓଡ଼ିଶା ଡାଇରେକ୍ଟ ଟୁ ପ୍ରି ଅପନ୍ ଦ ସମର ଭେକେସନ୍ ଫର୍ ଅଲ୍ ସ୍କୁଲ ଫର୍ କ୍ଲାସେସ୍ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 12 ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ପାଇଁ ଏହି ଛୁଟି ଘୋଷଣାଟି କରାଗଲା ପୂର୍ବରୁ ଛୁଟି ଘୋଷଣା ହେଲା ଫ୍ରମ୍ ଟୁମରୋ ଆସନ୍ତାକାଲିଠୁ ଆସନ୍ତାକାଲି ଯାହାକି 21 ତାରିଖଠୁ ତୁମର ଛୁଟି ଘୋଷଣା ହେଲା ଦ କନ୍ସର୍ଣ୍ଣ ଡିପାର୍ଟମେଣ୍ଟସ୍ ୱିଲ୍ ଡିସାଇଡ଼୍ ଅନ୍ ଡେଟ୍ ଅଫ୍ ରିଓପନିଂ ଇନ୍ ଡ୍ୟୁ କୋର୍ସ ଠିକ୍ ଅଛି ତ ରିଓପନିଂ ପୁଣି କେବେ ହେବ ସେ ନେଇ ସୂଚନା ଦିଆଯିବ ଯାହାକି ତୁମର ଅନୁମାନ ରଜ ପରେ ହିଁ ଆମର ଗ୍ରୀଷ୍ମ ଛୁଟି ସରିଯାଇଥାଏ ତେଣୁ ପ୍ରାୟତଃ ରଜ ପରେ ହିଁ ତୁମର ସ୍କୁଲ ରିଓପନ୍ ହେବ ଡିଟେଲ୍ସ ପ୍ରେସ୍ ରିଲିଜ୍ ସୁନ୍ ଏ ସମ୍ବନ୍ଧରେ ବିଶେଷ ଭାବରେ ତୁମର ପ୍ରେସ୍ର ମଧ୍ୟ ରିଲିଜ୍ ହୋଇସାରିଛି